ऑनलाइन क्लास को पुणी थरे सप्तम श्रेणी भाई भौणी मानू सुस्वागत। आमे पूर्वर यूरोपीय मानकर भारत आगमन कथा पढ़ी ता पूर्वर आमे दिल्ली रे सुल्तानी शासन कथा जानी। आज आमे तृतीय अध्याय रे मोगल साम्राज्य कथा जानिबा। मोगल माने 1526 रु 1707 ख्रीष्टाब्द पर्यंत भारत वर्ष रे शासन करथिले। आज से मोगल साम्राज्य संपर्क रे जानिबा। मोगल मानकर भारत आगमन षोडश शताब्दी प्रारंभ रे तुगलक वंश र पतन होइतिला। तुगलक वंशर पतन परे परे सुल्तान सामंत माने दुर्बल होई पड़िथिले। सामंत एवं प्रादेशिक शासन माने सुल्तान माने दुर्बल हवा जो सुल्तान मानकु खातिर न करी निजे निजर स्वाधीनता घोषणा करथिले। एहा द्वारा देश रे अराजकता और विशृंखला देखा देइथिला। एही समय दिल्ली रे इब्राहिम लोदी शासन करुथिले। तांकर स्वेच्छाचारिता शासन रे अफगान अमीर माने असंतुष्ट थिले। तेणु तांको विरोध रे से माने षडयंत्र करिथिले। इब्राहिम लोदी को क्षमतार विताड़ित करिबा पई से माने काबुल राजा बाबर का साहाय्य लड़ीथिले। ठीक यही समय बाबर भारत वर्ष को आक्रमण करिया पई प्रस्तुत होइथिले। आजमीर अमीर मानकर अनुरोध रक्षा करी बाबर भारत वर्ष को आक्रमण करथिले। एहा परे भारत वर्ष मोगल मान को अधीन को आसीथिला। मोगल माने भारतीय मानकु दीर्घ 200 वर्ष धरी शासन करथिले। मोगल माने भारत वर्ष रे शासन करिबा समय अनेक कारुकार्य मध्य करथिले। सेथि मध्यरु ए जो लाल किला थिला अन्यतम। ए लाल किला रे प्रत्येक वर्ष भारतर प्रधानमंत्री देश उद्देश्य रे सही लाल किलारू भाषण दे थांती। एही लाल किला थिला मोगल मानकर बासभवन। मोगल माने सेठारे रहउतिले, किंतु वर्तमान भारतर प्रधानमंत्री स्वाधीनता दिवस रे सेठारू देश उद्देश्य रे भाषण दे थांती। एही मोगल शासक मानक मध्यरु प्रथमे थिले बाबर। बाबर 1526 रु 30 ख्रीष्टाब्द पर्यंत शासन करथिले। एही बाबर थिले तैमूर लंग वंशधर। ताको पिता थिले उमर शेख मिर्जा। ये जो उमर शेख मिर्जा तुर्किस्तान फरगना अंचल राजा। बाबर जड़े साहसी वीर थिले। से सैन्य चालन रे विशेष दक्षता हासिल करथिले। से काबुल और कांदाहार को मध्य जय करथिले।
କାବୁଲ ଓ କାନ୍ଦାହାରକୁ ଜୟ କଲା ପରେ ବାବର ଭାରତ ବର୍ଷକୁ ଆକ୍ରମଣ କରିଥିଲେ। ବାବର ଭାରତ ବର୍ଷକୁ ଆକ୍ରମଣ କରିବା ସମୟରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ 1526 ଖ୍ରୀଷ୍ଟାବ୍ଦରେ ପାନିପାଥ ନାମକ ଏକ ସ୍ଥାନରେ ଯୁଦ୍ଧ ହୋଇଥିଲା। 1526 ଖ୍ରୀଷ୍ଟାବ୍ଦରେ ହୋଇଥିବା ଯୁଦ୍ଧକୁ ଏହାକୁ ପ୍ରଥମ ପାନିପଥ ଯୁଦ୍ଧ କୁହାଯାଏ। ତାହେଲେ 1526 ଖ୍ରୀଷ୍ଟାବ୍ଦରେ ଯେଉଁ ଯୁଦ୍ଧ ହୋଇଥିଲା ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ, ଏହାକୁ ପ୍ରଥମ ପାନିପଥ ଯୁଦ୍ଧ ବୋଲି କୁହାଗଲା। ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲେ ଏବଂ ବାବର ଏହି ଯୁଦ୍ଧରେ ବିଜୟ ଲାଭ କରି ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରିଥିଲେ। ଦିଲ୍ଲୀ ଓ ଆଗ୍ରା ଅଧିକାର କଲା ପରେ ଭାରତ ବର୍ଷରେ ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ। ଏହାପରେ 1526 ଖ୍ରୀଷ୍ଟାବ୍ଦରେ ବାବର ଏବଂ ରାଣା ସଙ୍ଗ ସହିତ ଖାନୁଆଠାରେ ଯୁଦ୍ଧ ହୋଇଥିଲା। ଏହାକୁ ଖାନୁଆ ଯୁଦ୍ଧ ବୋଲି କୁହାଯାଏ। ଖାନୁଆ ଯୁଦ୍ଧ ପରେ ପରେ ବାବର ମେଦିନୀ ରାଓଙ୍କ ବିରୋଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କରିଥିଲେ। 1528 ଖ୍ରୀଷ୍ଟାବ୍ଦରେ ମେଦିନୀ ରାଓଙ୍କ ସହିତ ଯୁଦ୍ଧ କରି ବାବର ଚାନ୍ଦେରୀ ଦୁର୍ଗକୁ ଅଧିକାର କରି ନେଇଥିଲେ। ଏହାପରେ ବାବର 1529 ଖ୍ରୀଷ୍ଟାବ୍ଦରେ ନୁସରତ ଏବଂ ମାହମୁଦକୁ ପାଟନା ନିକଟବର୍ତ୍ତୀ ଘରଘରା ନାମକ ସ୍ଥାନରେ ପରାସ୍ତ କରିଥିଲେ। ଏଇ ଯେଉଁ ନୁସରତ, ମାହମୁଦ ଓ ବାବରଙ୍କ ମଧ୍ୟରେ ଘରଘରା ନିକଟରେ 1529 ଖ୍ରୀଷ୍ଟାବ୍ଦରେ ଯେଉଁ ଯୁଦ୍ଧ ହୋଇଥିଲା ତାହାକୁ ଘରଘରା ଯୁଦ୍ଧ ବୋଲି କୁହାଯାଏ। ଏହି ଘରଘରା ଯୁଦ୍ଧ ଥିଲା ବାବରଙ୍କର ଶେଷ ଯୁଦ୍ଧ। ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କର ସାମ୍ରାଜ୍ୟ ପଞ୍ଜାବରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବାବର ଜଣେ ଯୋଦ୍ଧା ନଥିଲେ, ସେ ମଧ୍ୟ ଜଣେ ଥିଲେ ସୁସାହିତ୍ୟିକ। ସେ ତୁର୍କୀ ଭାଷାରେ ନିଜର ଆତ୍ମଜୀବନୀକୁ ଲେଖିଥିଲେ, ଯାହାର ନାମ ଥିଲା ବାବରନାମା। ତାହେଲେ ଆମେ ଏଥିରୁ ଜାଣିଲେ ମୋଗଲମାନେ ଭାରତ ବର୍ଷକୁ 200 ବର୍ଷ ଧରି ଶାସନ କରିଥିଲେ। ମୋଗଲମାନଙ୍କର ପ୍ରଥମ ଶାସକ ଥିଲେ ବାବର। ବାବର ତୈମୁରଲଙ୍କ ବଂଶଧର ଥିଲେ। ତାଙ୍କ ପିତା ଥିଲେ ଉମର ଶେଖ ମିର୍ଜା। ସେ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। 1526 ଖ୍ରୀଷ୍ଟାବ୍ଦରେ ଖାନୁଆ ଯୁଦ୍ଧ ହୋଇଥିଲା। 1528ରେ ଚାନ୍ଦେରୀ ଦୁର୍ଗକୁ ସେ ଅଧିକାର କରିଥିଲେ। 1529ରେ ଘରଘରା ଯୁଦ୍ଧ ହୋଇଥିଲା ଏବଂ 1530 ଖ୍ରୀଷ୍ଟାବ୍ଦରେ ବାବର ମୃତ୍ୟୁବରଣ କରିଥିଲେ। ଏହା ଥିଲା ଆଜିର କାଳାଂଶ ସାରାଂଶ। ଏବେ ଆମେ ଘର ପାଠ ଦେଖିବା। 1 ନମ୍ବର ଦେଖିବା କ'ଣ ଘଟିଥିଲା।
34 ଖ୍ରୀଷ୍ଟାବ୍ଦ। ଖ 1527 ଖ୍ରୀଷ୍ଟାବ୍ଦ। ଗ 1528 ଖ୍ରୀଷ୍ଟାବ୍ଦ। ଘ 1529 ଖ୍ରୀଷ୍ଟାବ୍ଦ। ङ 1530 ଖ୍ରୀଷ୍ଟାବ୍ଦ। এই ଖ୍ରୀଷ୍ଟାବ୍ଦ ମାନଙ୍କରେ କ'ଣ ଘଟିଥିଲା ତାକୁ ଆମେ ଲେଖିବା। ଏବେ ଆମେ 2 ନମ୍ବର ଦେଖିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ଦେଖିବା। କାହାର ଅନୁରୋଧ ରକ୍ଷା କରି ବାବର ଭାରତ ଆକ୍ରମଣ କରିଥିଲେ। ଖ ମୋଗଲ ମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ। ଗ ବାବର କେଉଁ ବଂଶଧର ଥିଲେ? ଘ ପ୍ରଥମ ପାନିପଥ ଯୁଦ୍ଧ। କାହା କାହା ମଧ୍ୟରେ ହୋଇଥିଲା? ବାବରଙ୍କ ସାମ୍ରାଜ୍ୟ କେଉଁଠାରୁ
କେଉଁଠାକୁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ବାବର ରଚନା କରିଥିବା ପୁସ୍ତକର ନାଁ କ'ଣ? ଏହା ଥିଲା ଆଜିକାର ଘର ପାଠ। ଏହି ଘର ପାଠକୁ ସମସ୍ତେ ନିଜ ଖାତାରେ କରିବା ଏବଂ ପଠାଇବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।